ସାଙ୍ଗମାନେ କିଶୋର ଭାଇନାଙ୍କର ସେଇ ପୁରୁଣା ଅନ୍ଦାଜରେ ବେପାର ଚାଲିଛି। ଆଉ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ରିଭ୍ୟୁ କରିବା, ଦେଖିବା ପୁରୁଣା ଟେଷ୍ଟ କରିକି ନୂଆ ହୋଟେଲରେ ଟେଷ୍ଟ ରହିଛି ନା ନାହିଁ, ସବୁ କିଛି ଡିଟେଲ୍ସରେ ଦେଖିବା। ଏକ ଦୁଇ ତିନି ଚାରି ପିସ୍ ଦେଖନ୍ତୁ, ପୁଣି ପୁରୁଣା ଷ୍ଟାଇଲରେ ଭାଇନା ମଟନ ବାଢ଼ିବାରେ ବ୍ୟସ୍ତ। ଆଉ ଲୋକମାନେ ଦେଖନ୍ତୁ କେତେ, ମାନେ ବାପୁଜୀ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଦେଶୀ କୁଲରଟା। ଏ କୁଲରଟା କେତେ ରେଟ୍ ପଚାରିକି ବୁଝିବା, ଆମକୁ ଚଏସ୍ ହେଲା କିନ୍ତୁ କାର୍ଟର ଦାମ 22 ଟଙ୍କା ପଡ଼ିଯାଉଛି। ଦେଖିବା ଆମେ ଚଏସ୍ କରି ନେବା କ'ଣ କରିବା। ନା ଦେଶ ଏଇଟା ଭଲ ହେଉଛି, ନିମନ୍ତ୍ରଣ କାର୍ଡ଼ ତିଆରି କରାହବ। କାହାର ନିମନ୍ତ୍ରଣ କାର୍ଡ଼ ତିଆରି ହେବ ନା ନିମନ୍ତ୍ରଣ କାର୍ଡ଼ ମୋରି ତିଆରି ହେବ ନା କ'ଣ ଦେଶ। ସାଙ୍ଗମାନେ ସମୟ ପାଖାପାଖି 10:15 ଖଣ୍ଡେ ହେଇଗଲାଣି, ଆଉ ବର୍ତ୍ତମାନ ମୁଁ ଗାଧେଇପାଧେଇ ପୁରା ରେଡ଼ି, ବି ସିଫ୍ଟ ଡ୍ୟୁଟି 2ଟା ବେଳେ ଯାଇଥାନ୍ତି। ଆଉ ବର୍ତ୍ତମାନ ଟିକେ ଭୁବନେଶ୍ୱର କାମ ଅଛି, ଭୁବନେଶ୍ୱର ଦେଇକି ଯାଉଛି, ଆଉ ଡାଇରେକ୍ଟ ଭୁବନେଶ୍ୱର ଦେଖାହେବା। ଭୁବନେଶ୍ୱର କାହିଁକି ଯାଉଛି ମୁଁ ଆପଣମାନଙ୍କୁ ସେଇଠି ଗଲେ ଦେଖେଇବି। ଆଉ ମାନେ ସକାଳେ ଥଣ୍ଡା ଲାଗୁଥିଲା ଟିକେ, କାଲି ବର୍ଷା ହେଇଥିଲା ବେଳେ କହିଲା ଗୁଳୁ ଗୁଳୁ ଏତେ ଜୋର ହେଉଛି ପାଟିରୁ ବଚନ ବାହାରୁନି, ଝାଳ ଦେଖନ୍ତୁ କୋଳିଆ ଲେବୁଲର ଝାଳ ବହୁଛି। ଆଉ ବର୍ତ୍ତମାନ ଭୁବନେଶ୍ୱର ଦେଖାହେବା, କ'ଣ ପାଇଁ ଯାଉଛି ଟିକେ ଡିଟେଲ୍ସରେ ଦେଖିବା। ଆଉ ସେମାନେ ଫାଇନାଲି ଆମେ ପହଞ୍ଚି ଯାଇଛେ ବନ୍ଧନ, ନିମନ୍ତ୍ରଣ କାର୍ଡ଼ ତିଆରି କରାହବ। କାହାର ନିମନ୍ତ୍ରଣ କାର୍ଡ଼ ତିଆରି ହେବ ନା ନିମନ୍ତ୍ରଣ କାର୍ଡ଼ ମୋରି ତିଆରି ହେବ ନା କ'ଣ ଦେଶ। ଭାଇଙ୍କର ନିମନ୍ତ୍ରଣ କାର୍ଡ଼ ତିଆରି ହେବ, ନିମନ୍ତ୍ରଣ କାର୍ଡ଼ ପାଇଁ ଆମେ ଆସି ପହଞ୍ଚିଲୁ ବନ୍ଧନରେ। ସେମାନେ ଭିତରକୁ ଯିବା, ଦେଖିବା କ'ଣ ନିମନ୍ତ୍ରଣ କାର୍ଡ଼ ଅଛି। ଆଉ ସେମାନେ ଏଇ ଯେଉଁ କାର୍ଡ଼ ଅଛି ରେଟ୍ ଗୁଡ଼ା 18 ଟଙ୍କା ଅଛି, 18 ଟଙ୍କା ଏଇଟା କେତେ ଅଛି ଏଇଟା ବି 18 ଟଙ୍କା ଅଛି, 18 ଟଙ୍କା ଅଛି ସେଇଟା ଆପଣ ଦେଖିଲେ ସେଇଟା ବଢ଼ିଆ ସେଇଟା। ମୁଁ ଚଏସ୍ ହେଲା କିନ୍ତୁ କାର୍ଟର ଦାମ 22 ଟଙ୍କା ପଡ଼ିଯାଉଛି, ଦେଖିବା ଆମେ ଚଏସ୍ କରି ନେବା କ'ଣ କରିବା। ନା ଦେଶ ଏଇଟା ଭଲ ହେଉଛି ସାର୍, ଆମର ଏଠି ଡିସକାଉଣ୍ଟ କରେଇବେ ଆଉ ଦେଖିକି। ଏଇଟା ଦେଶ କେତେ ଅଛି, 16 ଟଙ୍କା, 16 ଟଙ୍କା ଏଇଟା ଅଛି, 11 ଟଙ୍କା ଏଇଟା, 11 ଟଙ୍କା ଅଛି ଏଇଟା, 15 ଟଙ୍କା ଅଛି କାର୍ଟା, 11 ଟଙ୍କା ଅଛି, କ'ଣ ଖରାପ ଦେଖାଯାଉଛି। ଏଇଟା 18 କିଛି ଦେଖାହଉନି, 18 ଏଇଟା ହ୍ୟାଙ୍ଗିଂ ଗଲା, ଇଏ 18 ଟଙ୍କା 50 ପଇସା। ଆମର ଚୁଜ୍ ହେଉଛୁ ଏଇଟା ସବୁ ଆମର ରହିଲା, ଆଉ ଗୋଟେ ଚୁଜ୍ ହେଇଥିଲା ସାଙ୍ଗମାନେ। ଫାଇନାଲି କାର୍ଡ ସିଲେକ୍ସନ ହେଇଗଲା, ଦେଶୀ କାର୍ଡ଼ଟା ଭଲ ଲାଗିଲା ତ, ହଁ ରେଡ଼ି ତ, ମାନେ ମଜାଦାର କାର୍ଡ଼ଟା ଭଲ ଲାଗିଲା, ବଜେଟ୍ ଭିତରେ ବଜେଟ୍ ଫ୍ରେଣ୍ଡଲି ହେଲା। ଆଉ ବର୍ତ୍ତମାନ ଖରା ବହୁତ ଜୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଆଉ ଡ୍ୟୁଟି ଯିବା ଆଉ। ଦେଖ ଖାଇବାକୁ ପଡ଼ିବ, ରୁମ୍ରେ ଖାଇବାକୁ ଅଛି, ବାହାରେ ଖାଇବା, ବାହାରେ କେଉଁଠି ଖାଇକି ଯିବା ପାଇଁ ପଡ଼ିବ, ଚାଲ ଯିବା। ମାନେ ବାପୁଜୀ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ଦେଶୀ କୁଲରଟା, ଏ କୁଲରଟା କେତେ ରେଟ୍ ଟିକେ ପଚାରିକି ବୁଝିବା। ମାନେ ଦେଶୀ କୁଲରଟା ବଢ଼ିଆ ହେଇଛି, ଏପଟେ ଫାଙ୍କା ମିଳିଲେ ଆସିକି ନବା ଆଉ, ବଢ଼ିଆ ମଜାଦାର ହେଇଛି ଦେଖିବା। ସେମାନେ ଖାଇବା ପାଇଁ ଆସି ପହଞ୍ଚି ଯାଇଛୁ, କିଶୋର ଭାଇନା ମଟନ, କ'ଣ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ତ ପ୍ରବଳ ଟି
सागवान देखु पुणी पुराणा स्टाइल रे भाईना मटन बाढ़ व्यस्त आक देखु के पुणी से ही व्यवस्था पुणी से ही सिस्टम रे चल सब किसी गहल टे बहुत गरम पाई हाँ से बहुत दिन पर किशोर भाई ना मटन पाई पड़ी देवासी पूरा खाइबार व्यस्त देवासी खाओ किशोर भाई ना मटन के पीस देखिए बड़ बड़ पीस अच्छी एक दुई तीन चार पीस मटन अच्छे चार पीस मटन अच्छे सालाड अच्छी से पुणा सिस्टम हो बेस्ट पीस भाईना टे एसी फेसी लगाओ कि झाड़ बोच बहुत जोर सांग भर गरम हो लोक एत हो जाऊँच सांग मैंने आपण मैंने देखिले किशोर भाईना होटेल पुणी थे खियाला पुराणा होटेल खियाई था नुआ होटेल फास्ट टाइम खाइलु देवा सागे मोर आई टेस्ट रही लोक सांग मैंने गहली बहुत रही आवासी भल सिम सब से सिस्टम हो नहीं से सिस्टम पुणी आउे गरम टे अबहेला लगे लोक अधिका ही होती कि टेस्ट बराबर अच्छे आगे देवासी चलो ड्यूटी टाइम सांगे जी चल